ଆଚ୍ଛା, ଗୋଟେ କଥା କହିବି। ସମାଜ କେବେ ପଚାରେ ନାହିଁ ଅନ୍ଧାର ରାତିରେ ତକିଆରେ ମୁଣ୍ଡ ପୋତି ତମେ କାହିଁକି କାନ୍ଦୁଥିଲ। ବରଂ ତମେ ହସିଲେ, ଖୁସି ହେଲେ ସନ୍ଦେହ ନଜରରେ ଦେଖେ, ଈର୍ଷା କରେ। ଏକା ବାଟ ଚାଲିଲେ ହସିବେ, ଭିଡ଼ରେ ଗଲେ କହିବେ ହଜିଗଲା, ଆଉ ସ୍ୱତନ୍ତ୍ର ହୋଇପାରିଲାନି କହି ଗୋଡ଼ ଟାଣିବେ। ଏପରିକି ତମେ କେବେ ସଫଳ ହେଲେ ମୁହଁ ମୋଡ଼ିବେ, ଆଉ ବିଫଳ ହେଲେ ତାକୁ ଉତ୍ସବ ଭାବରେ ପାଳନ କରିବେ। ବିପଦରେ ପଡ଼ିଲେ ପାଖରେ ଛିଡ଼ା ହେବେ କି ନାହିଁ ତାହାର ନିଶ୍ଚିତତା ନାହିଁ, ତେବେ ତମ ଜୀବନକୁ ନେଇ ବରାବର ଆଲୋଚନା ସମାଲୋଚନା କରିବେ। ତମେ ଚୁପ୍ ରହିବ, ପସନ୍ଦ କରିବେନି। ତମେ କହିବ, ସେ ଗ୍ରହଣ କରିବେନି। ସେମାନେ ଚାହାନ୍ତି ତମେ ଚୁପଚାପ ସବୁ ମାନି ନେବ, କିନ୍ତୁ କିଛି ପ୍ରଶ୍ନ କରିବନି। ତେଣୁ ନିଜ ନିଷ୍ପତ୍ତିଗୁଡ଼ିକ ନିଜ ଚିନ୍ତାଧାରା ପସନ୍ଦ ନାପସନ୍ଦ ଅନୁସାରେ ନିଅ। ଏତକ କେବଳ ମୁଁ ତମର ଜଣେ ଭଲ ବନ୍ଧୁ ଭାବରେ, ଜଣେ ଶୁଭେଚ୍ଛୁକ ଭାବରେ କହୁଛି। ସାଙ୍ଗମାନେ, ମୁଁ ରାଧା କହୁଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ରିୟଜନଙ୍କ ସହ ନିଶ୍ଚିତ ସେୟାର କରନ୍ତୁ। ଖାସ୍ କରି ସେହି ବନ୍ଧୁ ଯିଏ ନିଷ୍ପତ୍ତି ନେବା ସମୟରେ ଲୋକେ କ'ଣ ଭାବିବେ କହି ନିଜକୁ, ନିଜ ମନ କଥାକୁ ଅଣଦେଖା କରନ୍ତି। ଏବଂ ଲାଇକ୍ ଓ ଫଲୋ କରି ବା ସବସ୍କ୍ରାଇବ୍ କରି ମୋତେ ଟିକେ ଭଲ ପାଇବା ଦିଅନ୍ତୁ।